ବୀର ଶହୀଦଙ୍କୁ ଶେଷ ସମ୍ମାନ ଭୁବନେଶ୍ୱରର ବିଭିନ୍ନ ସଂଗଠନ ପକ୍ଷରୁ ଶହୀଦଙ୍କୁ ଦିଆଯାଇଥିଲା ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ କରିଥିଲେ ଶହୀଦଙ୍କର ସ୍କୃତିଚାରଣ ହିନ୍ଦୁ ସେନା ଭୁବନେଶ୍ୱର ଚିତ୍ରଶିଳ୍ପୀ ସଂଘ ଲୁଲୁ ସେନା ଅର୍ଜୁନ ଚାରିଟେବୁଲ୍ ଟ୍ରଷ୍ଟ ରାଜ୍ୟ ଦିବ୍ୟାଙ୍ଗଜନ ସଂଘ ଏବଂ ବିଜେପି କଲେଜ ଛାତ୍ରଛାତ୍ରୀ ସଭିଏଁ ଶହୀଦଙ୍କ ବୀରତ୍ୱର ଗାଥା ଗାଇଥିଲେ ଏହାସହ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ କଡ଼ା ଭାଷାରେ ନିନ୍ଦା କରିଥିଲେ କଳ୍ପନା ଛକ ଆଇଜି ପାର୍କ ପାଖରେ ପ୍ରତିବାଦ କରିବା ସହ ପାକିସ୍ତାନ ପତାକା ଜାରି ଦେଇଥିଲେ ଆନ୍ଦୋଳନକାରୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କ୍ୟାଣ୍ଡେଲ ମ୍ୟାଚ୍ରେ ସାମିଲ ହୋଇଥିଲେ ସନ୍ତାସବାଦୀଙ୍କର ଏଇ ଯେଉଁ ଦୁର୍ଦ୍ଦାନ୍ତ କାର୍ଯ୍ୟକ୍ରମ ଫଳରେ ସେ ଭାରତବର୍ଷକୁ ଅଶାନ୍ତି ଏବଂ ଦୁର୍ବଳ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି ତାହା କେବେ ହେଲେ ସମ୍ଭବ ହେବ ନାହିଁ ଆମ ଓଡ଼ିଶା ମାଟିର ଆମ ଭାରତ ମାଟିର ଭାରତ ମାତାର ବୀରପୁତ୍ରମାନେ ଶହୀଦ ହୋଇଛନ୍ତି ଆଜି ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ସାଙ୍ଗରେ ଠିଆ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଗଭର୍ଣ୍ଣମେଣ୍ଟକୁ ବି ଆମେ ଆମର ଭାରତ ସରକାରକୁ ଆମେ ଏତିକି ବି ରିକ୍ୱେଷ୍ଟ କରୁଛୁ ପ୍ଲିଜ୍ ଏହା ଯେ ଆମର ଗୋଟେ ସର୍ଟ ପିଛା ଶହେଟା ତ ଆମେ ଚାହୁଁଛୁ ଆଉ ରକ୍ତ ହଉ କି ଯାହା ବି ହଉ ଯିଏ ହାରୁ କି ଯିଏ ଜିତୁ ବଟ୍ ଆମକୁ ତ ମାନେ ଦରକାର